ଆଜି ଆମେ ଲକ୍ଷ୍ୟ ପ୍ରାପ୍ତି ବିଷୟରେ ପଢ଼ିବା। ଲକ୍ଷ୍ୟ ପ୍ରାପ୍ତି ଅର୍ଥ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। କ'ଣ ବିଷୟ? ଲକ୍ଷ୍ୟ ପ୍ରାପ୍ତି। କଦାଚିତ ମଣ୍ଡୁକ କୂଳେ ଏକା ପ୍ରତିଯୋଗିତା ଆୟୋଜିତ। କଦାଚିତ ମାନେ କ'ଣ? ଥରେ ହେଲା, ଥରେ ବେଙ୍ଗମାନଙ୍କ ମଧ୍ୟରେ, ମଣ୍ଡୁକ କୂଳ ମାନେ ବେଙ୍ଗମାନଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହେଲା। ତମମାନଙ୍କ ଭିତରେ ପ୍ରତିଯୋଗିତା ହୁଏ ନା, ବେଙ୍ଗମାନଙ୍କ ଭିତରେ ବି ପ୍ରତିଯୋଗିତା ହବ ଗୋଟେ, ବୁଝିଲା? ସ୍ତମ୍ଭସ୍ୟ ଶିଖରಂ ସର୍ବାଦୌ ପ୍ରାପ୍ନୁୟାତ୍ ସ ବିଜୟୀ ଭବେତ୍ ଇତି ସର୍ବେ ମଣ୍ଡୁକା ସ୍ଥିରୀକୃତବନ୍ତ। ଯିଏ ଯାଇକି ଗୋଟେ ସ୍ତମ୍ଭର ଉପର ଭାଗରେ ଆଗେ ପହଞ୍ଚିବ ସେଇ ହବ ବିଜୟୀ, ଏଇଟା ସ୍ଥିର କରାଗଲା। ପ୍ରତିଯୋଗିତାୟାମ ଭାଗ ନେତୁମ୍ ବହବ ମଣ୍ଡୁକା ଅଗ୍ରେ ଆଗତବନ୍ତ। ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବହୁତ ଜଣ ବେଙ୍ଗ ଆସିଲେ। ତମର ଯେମିତି ବାର୍ଷିକ କ୍ରୀଡ଼ାରେ ଭାଗ ନେବା ପାଇଁ ବହୁତ ଜଣ ଯାଉଥିଲ, ବ୍ୟଗ୍ର ହେଇକି ଦୌଡ଼ୁଥିଲ, କେଉଁଦିନ ହବ କେଉଁଦିନ ହବ, ଠିକ୍ ସେଇଭଳିଆ। ପ୍ରତିଯୋଗିତାୟାମ ଦ୍ରଷ୍ଟୁମପି ଅସଂଖ୍ୟ ମଣ୍ଡୁକା ତତ୍ର ସମ୍ମିଳିତା। ସେ ଯେଉଁ ଦେଖିବା ପାଇଁ ପ୍ରତିଯୋଗିତାଟାକୁ ବହୁତ ସାରା ବେଙ୍ଗ ବି ଆସିଲେ। ପ୍ରତିଯୋଗିତା ଆରମ୍ଭ, ପ୍ରତିଯୋଗିତା ଆରମ୍ଭ ହେଲା। ମଣ୍ଡୁକା ସ୍ତମ୍ଭସ୍ୟ ଆରୋହଣ କୃତବନ୍ତ। ବେଙ୍ଗମାନେ କ'ଣ ହେଲେ? ସ୍ତମ୍ଭକୁ ଚଢ଼ିବାକୁ ଲାଗିଲେ। ଦର୍ଶକ ମଣ୍ଡୁକା କରତାଡ଼ନ ଅରେ ଅହୋ ହୋ ଇତ୍ୟାଦି ବି ଶବ୍ଦେ ପ୍ରତିଯୋଗୀନାମ ଉତ୍ସାହ ବର୍ଦ୍ଧୟନ୍ତି ସ୍ମ। ତାହେଲେ ଯେଉଁମାନେ ଥିଲେ ଦର୍ଶକ, ତମେ ସବୁ ତାଳି ମାର ନା, ସେ ସେଇଭଳିଆ ଅରେ ଅହୋ ହୋ ଏମିତି କହିକି ସବୁ କ'ଣ କଲେ? ଉତ୍ସାହ ବଢ଼େଇବାକୁ ଲାଗିଲେ। ସ୍ତମ୍ଭ ଅତ୍ୟୁଚ୍ଚ ଚିକ୍କଣ ଚ ଆସି। ସେ ଯେଉଁ ସ୍ତମ୍ଭଟା ଥିଲା, ସ୍ତମ୍ଭଟା ବହୁତ ଉଚ୍ଚା ଥିଲା ଆଉ ପୁରା ଚିକ୍କଣ ଥିଲା। କତିପୟ ମଣ୍ଡୁକା ଚିନ୍ତୟନ୍ତି ସ୍ମ କ ବା ସ୍ତମ୍ଭସ୍ୟ ଆରୋହଣ କୁର୍ଯାତ୍। କିଛି ବେଙ୍ଗ ଚିନ୍ତା କଲେ କିଏ ଯାଇକି ପହଞ୍ଚି ପାରିବ ସେ ଉପରେ। ୟ ଅଗ୍ରେ ଆଗଚ୍ଛତ୍ ସ ନ୍ୟୁନମ୍ ଅଧପତେ। ଯିଏ ଚଢ଼ିବାକୁ ଚେଷ୍ଟା କରିବ ସେ ନିଶ୍ଚିତ ତଳେ ପଡ଼ିବ। ତଥାପି କତିପୟ ମଣ୍ଡୁକା ଆରୋହଣାୟ ଏକଦମ କୃତବନ୍ତ। କିଛି ବେଙ୍ଗ ଚଢ଼ିବାକୁ ଚେଷ୍ଟା କଲେ, ପରନ୍ତୁ ଅନ୍ୟେଷା ମଣ୍ଡୁକାନାମ ଉତ୍ସାହ ରହିତମ୍ ବଚନಂ ଶ୍ରୁତ୍ୱା ଅଧ ପତିତବନ୍ତ। ତାହେଲେ ଅନ୍ୟମାନଙ୍କର ଉତ୍ସାହ ରହିତ କଥା ଶୁଣି ସେ ତଳେ ପଡ଼ିଗଲେ। ତେଷା ମନୋବଳ ଦୃଢ଼ ଅସ୍ତି ତେ ପୁନରପି ଆରୋହଣ କୁର୍ବନ୍ତି। ଯେଉଁମାନଙ୍କର ମନୋବଳ ଟିକେ ଦୃଢ଼ ଥିଲା ସେ ପୁଣି ଥରେ ଚଢ଼ିଲେ। ତଥାପି କୋପି ମଣ୍ଡୁକ ସ୍ତମ୍ଭସ୍ୟ ପାଦମପି ନ ଆରୂଢ଼ବାନ। ତଥାପି କେହି ହେଲେ ବେଙ୍ଗ ସେ ଯେଉଁ ସ୍ତମ୍ଭ, ଯେଉଁ ସ୍ତମ୍ଭଟା ଥିଲା, ସ୍ତମ୍ଭ ଉପରକୁ ଚଢ଼ି ପାରିଲେ ନାହିଁ। ବୁଝିଅଛି? ଏଇଠି ଯାଇକି ପହଞ୍ଚି ତାହେଲେ ଏଇଠି ପହଞ୍ଚିବାକୁ ଗଲେ ଏତି ବାଟ ବି ପାଦ ପର୍ଯ୍ୟନ୍ତ ଚଢ଼ି ପାରିଲେନି, ଏଇଟା ଚିକଣ ଥିଲା ସ୍ତମ୍ଭଟା, ବୁଝିଲା? ବିଫଳା ମଣ୍ଡୁକା ନୈରାଶ୍ୟ ପ୍ରାପ୍ତ ହୁଅନ୍ତ। ଯିଏ ବିଫଳ ହେଇଗଲା, ଯିଏ ପରୀକ୍ଷାରେ ଫେଲ୍ ହେଇଯିବ, ତାର ଆଉ ଇଚ୍ଛା ହେବନି ପଢ଼ିବ। ସେଇଭଳିଆ ଯିଏ ପଡ଼ିଗଲା ତଳକୁ ତାର ଆଉ ଇଚ୍ଛା ହେଲାନି। ଏକା ମଣ୍ଡୁକ ମାତା ସ୍ୱ କନିଷ୍ଠ ପୁତ୍ର ମୁକ୍ତମତୀ। ଜଣେ ବେଙ୍ଗ ମା, ମା ବେଙ୍ଗ କ'ଣ କଲା? ତା ଛୁଆ ପୁଅକୁ ଡାକି କହିଲା, ପୁତ୍ର ତ୍ୱಂ ସ୍ତମ୍ଭସ୍ୟ ଆରୋହଣ କରୁଥିଲା। ପୁଅ, ତୁ ହେଉଛି ସେ ଯେଉଁ ଗଛ ଚଢ଼ିବୁ ନା, ଯେଉଁ ସ୍ତମ୍ଭଟାକୁ ଚଢ଼ିବୁ, ସେ ଗଛ ହେଇଯାଉଛି, ତୁ ଯେଉଁ ଗଛ କହିଲୁ। ଆରୋହଣ ସମୟରେ କସ୍ୟାପି ବଚନ ନ ଶୁଣିବା, ମନେ ରଖିବ ମାର କଥା ଯେଉଁ ଯିଏ ମାନିବ ସେ ହିଁ ମଣିଷ ହେବ। ଚଢ଼ିବା ସମୟରେ କାହାରି କଥା ଶୁଣିବ ନାହିଁ। ବଧିରତ୍ୱ ପ୍ରଦର୍ଶଏ, କାଲ ହେଲା ବୋଲି ଜଣାପଡ଼ିବ, କାଲ ଭଳିଆ ବ୍ୟବହାର କରିବ। ନ୍ୟୁନମ୍ ସଫଳ ଭବେ, ତାହେଲେ ଯାଇକି ତୁ ସଫଳ ହେବ। ମାତୁ ବଚନ ପୁତ୍ର ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଆଗଚ୍ଛ। ମା କଥାରେ ପୁଅଟି କ'ଣ କଲା? ସେ ଗଛ ଚଢ଼ିବାକୁ ଆଗକୁ ଆସିଲା। ଅଳ୍ପେନ ଏକ କାଳେନ ସ ଶିଶୁ ସ୍ତମ୍ଭସ୍ୟ ମଧ୍ୟଭାଗం ପ୍ରାପ୍ତ। ସେ ଅଳ୍ପ ସମୟରେ ମଝିରେ ଯାଇକି ପହଞ୍ଚିଗଲା। ତସ୍ୟ ଆରୋହଣ ଦୃଷ୍ଟ୍ୱା ଅନ୍ୟ ବିସ୍ମିତା ଅବଦତ। ତାକୁ ଚଢ଼ିବାକୁ ଦେଲି ଦେଖି ଅନ୍ୟମାନେ ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇକି କହିଲେ, ପତେ ତ୍ୱಂ ରେ ପଡ଼ିଯିବୁ ରେ, ପଡ଼ିଯିବୁ ରେ, ଓ କିମର୍ଥମ ଏତତ୍ ସାହସಂ କରୋଷି, କାହିଁକି ଏଭଳିଆ ଦୁଃସାହସ ତୁ କରୁଛୁ? ତବ ପ୍ରୟାସ ବ୍ୟର୍ଥ, ତୋର ଏ ଯେଉଁ ଚେଷ୍ଟା ବିଫଳ ହେବ। ତଥାପି ଶିଶୁ ମଣ୍ଡୁକ ନିରନ୍ତରମ ଅଗ୍ରେ ଗଛ। ସେ କ'ଣ କଲା? ଆଗକୁ ମାଡ଼ି ଚାଲିଲା, ମାଡ଼ି ଚାଲିଲା, ମାଡ଼ି ଚାଲିଲା। ଅନ୍ତତଃ ଗତ ସ୍ତମ୍ଭସ୍ୟ ଅଗ୍ରଭାଗମ ଅପି ପ୍ରାପ୍ତ। ସେ ଯାଇକି ଶେଷରେ ପହଞ୍ଚିଗଲା। କୋଉଠି ପହଞ୍ଚିଲା? ଏଇଠି ଯାଇକି ପହଞ୍ଚିଗଲା। ହେଲା, ଏତ ଦୃଷ୍ଟି ସର୍ବେ ବିସ୍ମିତ ଅଭବତ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତେ ଅପୃଚ୍ଛନ୍ ପ୍ରଥମ ତମ ସ୍ତମ୍ଭସ୍ୟ ଆରୋହଣ ସମର୍ଥ ଅଭବ। ତୁ କେମିତି ଚଢ଼ି ପାରିଲୁ? ସ ଧୀରମ ଅବଦତ, ଯଦି ବୟମ ଗୁରୁଜନାନାମ ବଚନମ ଶୁଣାମ। ସେ ଧୀରେ କ'ଣ କହିଲା? ଯଦି ଆମେ ଗୁରୁଜନମାନଙ୍କ କଥା ଶୁଣିବା, ମନସି ଏକାଗ୍ରତା ଧାରୟାମ, ମନରେ ଏକାଗ୍ରତା ରହିବ, ଆତ୍ମବିଶ୍ୱାସ ଚ ଦୃଢ଼ କୁର୍ଯ୍ୟାମ, ଯଦି ଦୃଢ଼ ଆତ୍ମବିଶ୍ୱାସ ରହିବ, ତହି ସଫଳତା ଅବଶ୍ୟ ପ୍ରାପ୍ତ, ତାହେଲେ ଆମେ ସଫଳ ହେଇପାରିବା। ବୁଝିଲା? କ'ଣ ବୁଝିଲ?